ଚ୍ୟାନେଲ୍ ଚାଲନ୍ତୁ ଆଜି ବନେଇବା କାନିକା। ତାକୁ କିଛି ଜାଗାରେ ମଧ୍ୟ କୁହନ୍ତି ସୁଇଟ୍ ପୁଲାଉ। ମୁଁ ପ୍ୟାନ୍ଟାକୁ ଗରମ କରିକି ଏଥିରେ ଅଳ୍ପ କିଛି ଘିଅ ଆଡ଼୍ କରି ନେଉଛି। ମୁଁ ଏଥିରେ ଆଡ଼୍ କରୁଛି ଅଳେଇଚ, ଡାଲଚିନି, ଲବଙ୍ଗ, 2ଟା ତେଜପତ୍ର। ମୁଁ ଡ୍ରାଇ ଫ୍ରୁଟ୍ ଯାକ ବି ଆଡ଼୍ କରି ନେଉଛି। ଭଲ ଭାବରେ ମିକ୍ସ କରି ନିଅନ୍ତୁ। କରିନେବା ଅରୁଆ ଚାଉଳ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବେ। ଏବେ ମୁଁ ଆଡ଼୍ କରି ନେଉଛି ଅଳ୍ପ କିଛି ହଳଦୀ ଗୁଣ୍ଡ, ଯାହାଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ମିକ୍ସ କଲା ପରେ ଏବେ ମୁଁ ଆଡ଼୍ କରି ନେଉଛି ପାଣି। ଆପଣ ଯେତିକି ଚାଉଳ ନେଇଛନ୍ତି, ସେଇ ହିସାବରେ ପାଣି ଆଡ଼୍ କରିନେବେ, ଯାହାଦ୍ୱାରା ଚାଉଳଟି ଭଲ ଭାବରେ ସିଝିଯିବ। ଆଡ଼୍ କରିକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖିପାରୁଥିବେ, ରାଇସ୍ଟି ଅଲମୋଷ୍ଟ ବନିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରି ନେବା ଚିନି। ଏବେ ଏଥିରେ ଆମେ ଆଡ଼୍ କରି ନେବା ଚିନି। ତାପରେ ମିକ୍ସ କରିକି ଆପଣ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଆମର ବନିଗଲା କାନିକା। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।